जय जगन्नाथ वेलकम बैक टू माय चैनल लक्स ऑडियो व्लॉग्स। तो आज हूँ सावित्री सावित्री स्पेशल गोटे ब्लॉग हम। तो यहाँ मोर फास्ट सावित्री तो मुझे केमती कौन सेलिब्रेट कर चलो देखा कि कर सावित्री भाई। हाँ आउ किसटा सफा कर सारे जोड़ी पूजा हबो सेटा तुम सफा कर हाँ हाँ तार ड्रेसिंग टेबल आउ और रैक आउ गोदरेज आउ पलंग बस तो रिंग लाइट ना मोर इंग्लिश सफा कर देछ संगी। हाँ तुम सफा करता मुझे जाऊँ बाहर ला सावित्री किसी कहूना ସେଇଟା ଖାଲି ସେଇଟା ଏଇଟା ଆମର ଫାଷ୍ଟ ସାବିତ୍ରୀ ସେଥିପାଇଁ କିଛି କୁହ କିଛି ନାହିଁ ବାସ୍ ବେଷ୍ଟ ୱିଶେସ୍ ଜଣେଇବି। ହଁ ଆଉ କିଛି ନୁହଁ ଓକେ ଫ୍ୟାନ୍ଟାକୁ ଦଉଛ ବନ୍ଦ କରୁଛ। ହଉ ତାହେଲେ ଯାଉଛି ବାହାରିବି। ଏଠି ଯାହା ସବୁ ପୂଜାରେ ଦରକାର ସେ ସବୁ ମୁଁ ସଜେଇ ନେଇଛି। ଏସବୁ ଆମ ଘରୁ ଆସିଥିଲା। ତ ଏଇଟା ହେଉଛି ମୋର ପେଡ଼ି ସଜ ଯେହେତୁ ମୁଁ ପ୍ରଥମେ ଏଇଟା ଆମର ସାବିତ୍ରୀ ମୁଁ କରୁଛି। ତ ଏଇଟା ମୋର ସାବିତ୍ରୀ ସତ୍ୟବାନ ଏଇଟା ମୋ ଘରୁ ଆସିଛି ସବୁ। ତ ଏଇଠି ମୁଁ ସଜେଇ ନେଲିଣି। ତ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ଆମର ନନା ଆସିବେ ଆମ ଘରେ ଯେହେତୁ ପୂଜା ହେଉଛି ଆମ ଘରେ ସମସ୍ତେ ଆସିବେ। ତ ଆମ ଘରେ ହିଁ ଏଥର ପୂଜା ହେଉଛି ଆଉ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ତ ଏଇ ଶାଢ଼ୀଟା ମୋର ମାନେ ମୋ ସ୍ୱାମୀ ଏଇଟା ମୋତେ ଆଣି ଦେଇଛନ୍ତି ସାବିତ୍ରୀ ପାଇଁ। ଆଉ ଏଇଟା ବୋଉଙ୍କର। ଆଉ ଆମ ଘରୁ ଯେଉଁ ଶାଢ଼ୀଟା ଆସିଛି ମାନେ ଏଇ ଶାଢ଼ୀଟା ଆମ ଘରୁ ଆସିଥିଲା। ମୋ ମାମା ବାବା ମାନେ ଆଣିଥିଲେ ମୋ ପାଇଁ। ତ ଏଇଟା ମୁଁ ପିନ୍ଧି ନେଇଛି ଆଉ ସେଇ ଶାଢ଼ୀଟା ମୁଁ ପୂଜାରେ ଲଗେଇବି ଆଉ। ତ ଏଇଠି ଆମର ନନା ଆସିଗଲେଣି। ଆମର ପୂଜା ମଧ୍ୟ ଆରମ୍ଭ ହେଇଯାଇଛି ଏମିତି କିଛି। ତ ଏବେ ମୁଁ ମୋ ସତ୍ୟବାନକୁ ପୂଜା କରିବି। ଚାଲନ୍ତୁ ଦେଖିବା କେମିତି ପୂଜା କରୁଛି ଆଉ। ପୂଜା ହେଇଥିବା ଶାଢ଼ୀଟା ମୁଁ ପିନ୍ଧି ନେଇଛି। ଏବେ ମୁଁ ତାଙ୍କୁ ପୂଜା କରିବି। ହେଲେ ପୂଜା ବିଷୟରେ ମୋତେ କିଛି ବି ଜଣା ନାହିଁ। ଯାହା ଯେମିତି ଟିକେ ଅଧେ ଜଣା ଅଛି ସେଇଥିରେ ମୁଁ ପୂଜା କରିବି। ତ ପ୍ରଥମ ସାବିତ୍ରୀ ଯେହେତୁ ସେଥିପାଇଁ ମୋତେ କିଛି ବି ନଲେଜ ନାହିଁ ଏ ବିଷୟରେ। ତ ଯାହା ଯେମିତି ପାରିବି ସେମିତି କରୁଛି ଆଉ। କିଛି ଭୁଲ ଭାଲ ରହିଲେ ଆପଣମାନେ ମୋତେ କହିବେ। ଆକାଶରୁ ଯେମିତି ମେଘ ପଡ଼େ ଝରି ତୋ ପାଇଁ ମୋ ପ୍ରେମ ଝରେ ମେଘ ପରି ମୋ ପାଖରେ ସବୁବେଳେ ତୁ ରହିଥା ଏମିତି। ତୁ ମୋ ସାବିତ୍ରୀ ତୋ ସିନ୍ଥିରେ ମୋ ସିନ୍ଦୁର ଝଟକୁ ଏମିତି। ମୁଁ ତ ସାବିତ୍ରୀ ତ ଏମିତି କିଛି ଥିଲା ମୋର ପ୍ରଥମ ସାବିତ୍ରୀ। ତ ସବୁବେଳେ ଭଗବାନଙ୍କୁ ଡାକୁଛି ସେ ସବୁବେଳେ ମୋତେ ଏମିତି ଭଲ ପାଉଥାନ୍ତୁ ଆଉ ମୋ ସହିତ ସବୁବେଳେ ଥାଆନ୍ତୁ। ସବୁ ମୋମେଣ୍ଟରେ ସେ ମୋ ସହିତ ରୁହନ୍ତୁ। ବାସ୍ ସେମିତିରେ ତ ସେ ମୋତେ ବହୁତ ଭଲ ପାଆନ୍ତି। ତ ଆପଣମାନଙ୍କର ବ୍ଲେସିଂ ବି ଦରକାର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଏବଂ ଭଲ ଲାଗିଥିଲେ ଗୋଟେ କମେଣ୍ଟ ମଧ୍ୟ କରିଦେବେ। ତ ରହିଲି।